ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନିଲାମ ହେବ ରକ୍ତଚନ୍ଦନ କାଠ। ପ୍ରବଳ ହଙ୍ଗାମା ପରେ ଏବେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଅରୁଣ ସାହୁଙ୍କ ଏକ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 4539ଟି ରକ୍ତଚନ୍ଦନ ଗଛ ଅଛି। ଏପ୍ରିଲ 9 ତାରିଖରେ ଚନ୍ଦନ କାଠର ନିଲାମ ହେବ। 2071 ଚନ୍ଦନ କାଠ ପ୍ରାକୃତିକ ଭାବରେ ଉଠିଯାଇଛି। ଏହା ବ୍ୟତୀତ ପ୍ରାୟ 2468ଟି ରକ୍ତଚନ୍ଦନ ଗଛ ରୋପଣ କରାଯାଇଛି। ଅନ୍ୟପଟେ 2024-25 ବର୍ଷରେ ଓଡ଼ିଶାକୁ ଶୀତ ଋତୁରେ ଆସିଛନ୍ତି 23,55,850 ବିଦେଶୀ ପକ୍ଷୀ। 52ଟି ଜଳାଶୟକୁ ଆସିଛନ୍ତି ଏହି ସବୁ ବିଦେଶୀ ପକ୍ଷୀ। ଏହା ସହ ଚିଲିକା ଡିଭିଜନକୁ ଆସିଛନ୍ତି ସର୍ବାଧିକ 11,27,228ଟି ପକ୍ଷୀ। କିନ୍ତୁ କେତେ ପକ୍ଷୀ ଫେରି ଯାଇଛନ୍ତି ତାହାର ଆକଳନ କରାଯାଇ ନାହିଁ। ଏନେଇ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ଯୋଜନାର ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। 10 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀ ଲକ୍ଷପତି ଭାବେ ସ୍ଥାନ ସୁନିଶ୍ଚିତ କରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ସଫଳତା 10 ଲକ୍ଷ ଲକ୍ଷପତି ଦିଦି ସରକାରଙ୍କ ସଂକଳ୍ପର ପ୍ରମାଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏ ଯୋଜନା ଅନ୍ତର୍ଗତ ମହିଳାଙ୍କୁ ସଶକ୍ତ କରାଯିବା ସହ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କଲେଣି 24 ଲକ୍ଷରୁ ଅଧିକ ଲୋକ। 30 ତାରିଖରେ ମିଳିବ 50,000 ଘର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ଅଧିକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କୌଣସି କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାନଯାଏ ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଳାହାଣ୍ଡିରେ ଚଳିତ ମାସ 30 ତାରିଖରେ ଅନ୍ତୋଦୟ ଗୃହ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତର ଦେଇଛି। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି ତାର ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଦେବେ, ଯେଉଁଠୁ ଅଭିଯୋଗ ଆସିବ ସେହି କ୍ଷେତ୍ରରେ ବିଭାଗ ସେମାନଙ୍କର ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ନେଇନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ୍ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଓ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ର ବଡ଼ ନିଷ୍ପତ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ଛୋଟ ଲୋନ ଉପରେ କୌଣସି ଅତିରିକ୍ତ ଶୁଳ୍କ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କ ଗୁଡ଼ିକ ପ୍ରାଥମିକତା କ୍ଷେତ୍ର ଋଣ ବର୍ଗ ଅଧୀନରେ ବିଶେଷ କରି କ୍ଷୁଦ୍ର ଋଣ ଉପରେ ଅତ୍ୟଧିକ ଶୁଳ୍କ ଆଦାୟ କରିପାରିବେ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରାଥମିକତା କ୍ଷେତ୍ର ଋଣ ଉପରେ କୌଣସି ଋଣ ସମ୍ବନ୍ଧୀୟ ଏବଂ ଆଡ୍ ହକ୍ ସେବା ଶୁଳ୍କ କିମ୍ବା ଯାଞ୍ଚ ଶୁଳ୍କ ନିଆଯିବ ନାହିଁ। ପଦକ୍ଷେପ କ୍ଷୁଦ୍ର ଋଣ ଗ୍ରହୀତାଙ୍କ ପାଇଁ ଅନାବଶ୍ୟକ ଆର୍ଥିକ ବୋଝରୁ ସୁରକ୍ଷା ଏବଂ ନ୍ୟାୟପୂର୍ଣ୍ଣ ଋଣ ପ୍ରଦାନ ଅଭ୍ୟାସକୁ ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ଏଥିରେ କୁହାଯାଇଛି ଯେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରାଥମିକତା କ୍ଷେତ୍ର ଋଣ ଉପରେ କୌଣସି ଋଣ ସମ୍ବନ୍ଧୀୟ ଓ ଆଡ୍ ହକ୍ ସେବା ଶୁଳ୍କ ବା ନିରୀକ୍ଷଣ ଶୁଳ୍କ ନିଆଯିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରାଥମିକତା କ୍ଷେତ୍ର ଋଣ ଉପରେ ନୂଆ ମାଷ୍ଟର ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା 1 ଏପ୍ରିଲ 2025 ଠାରୁ କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ସରକାର ଦେବେ 2500 ଟଙ୍କା। ମହିଳା ସମୃଦ୍ଧି ଯୋଜନା ପାଇଁ ବଜେଟରେ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ବିଜେପି ସରକାର ଗଠନ ହେବା ପରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। 8 ମାର୍ଚ୍ଚ 2025ରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀ କ୍ୟାବିନେଟ ଦିଲ୍ଲୀ ମହିଳା ସମୃଦ୍ଧି ଯୋଜନାକୁ ଅନୁମୋଦନ କରିଥିଲେ। ଏଥିପାଇଁ ସରକାର 5100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ସଶକ୍ତିକରଣ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଦିଲ୍ଲୀ ସରକାର ପ୍ରତି ମାସରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 2500 ଟଙ୍କା ପଠାଇବେ ବୋଲି ଖବର ମିଳିଛି।